ବାପା ବାରମ୍ବାର ପୁଅ ବୋହୂର ରୁମ୍ ପଟେ ଚକ୍କର କାଟୁଛନ୍ତି, ବେଳେବେଳେ ଖାସିବାର ମଧ୍ୟ ଅଭିନୟ କରୁଛନ୍ତି। ଏପଟେ ସେପଟେ 2 ଥର ନୁହେଁ 3-4 ଥର ହୋଇସାରିଲେଣି। ପୁଅ ନିଜ ସ୍ତ୍ରୀକୁ ପଚାରୁଥାଏ, ବାପା ଏପଟ ସେପଟ ହେଉଛନ୍ତି ବୋଧେ କିଛି କହିବାକୁ ଚାହୁଁଛନ୍ତି। ବୋହୂ ସିଧା ସିଧା ଉତ୍ତର ଦେଲା, ତୁମେ ପରା ତାଙ୍କର ପୁଅ, ତୁମ ବାପାଙ୍କୁ ତୁମେ ଜାଣିପାରୁନ ନା ଅଭିନୟ କରୁଛ? ସେ ପରା ବେଳେବେଳେ ରୁମ୍କୁ ଆସି ୱାସରୁମ୍ ଠିକ୍ ଅଛି କି ନାହିଁ, ଲାଇଟ୍ ଜଳୁଛି କି ନାହିଁ, ଫ୍ୟାନ୍ ଠିକ୍ ଅଛି କି ନାହିଁ, ଘେଡ଼ା ଠିକ୍ ଲାଗୁଛି କି ନାହିଁ। ତୁମେ ଅଫିସ୍ ଗଲା ପରେ ଏହିସବୁ କାମ ତଦାରଖ କରନ୍ତି। ତୁମକୁ ଯେମିତି ପିଲାବେଳେ ଗୋଡ଼େ ଗୋଡ଼େ ଜଗୁଥିଲେ ସେ କାମ ବି ତୁମ ଅଜାଣତରେ କରନ୍ତି। ତୁମେ ତ କାମରୁ ଆସିଲା ପରେ ମୁଁ କେବେ ଦେଖିନି 2 ପଦ ବାପାଙ୍କ ସାଙ୍ଗରେ ବସି କଥା ହେବା। ସେ ଯାହା ପଚାରନ୍ତି ହୁଁ ହାଁ ଠିକ୍ ଅଛିରେ ଜବାବ ଦିଅ। ବାପା ନା ତୁମକୁ ତୁମଠେ ସେ ପିଲାଦିନୁ ଖୋଜୁଛନ୍ତି। ହୁଁ ହାଁ ଠିକ୍ ଅଛି ତାଙ୍କର ଜାଣିବାର ନାହିଁ। ଖାଲି 2 ପଦ ମିଠା କଥା, କିଛି ସମୟ ଯେମିତି ତାଙ୍କ ସାଙ୍ଗରେ, ଯେମିତିକି ମୋ ସାଙ୍ଗରେ କାଟୁଛ। ଭୁଲ ଭାବିବନି ମୁଁ ପର ଝିଅ, କିନ୍ତୁ ବାପାଙ୍କ କ'ଣ ଚାହାନ୍ତି ଝିଅ ବୋଧେ ଟିକେ ଭଲ ଭାବରେ ଜାଣିଥାଏ। ପୁଅ ସିଧା ନିଜର ସାର୍ଟରେ ବଟନ୍ ଲଗାଇବା ପାଇଁ ବାପାଙ୍କ ରୁମ୍ ଆଡ଼େ। ଧନ୍ୟବାଦ।